ବିଏମ୍ସି ଏରିଆରେ କେସେସ୍ ଏବେ ବି ରାଇଜିଂ ଟ୍ରେଣ୍ଡରେ ଅଛି ଆଣ୍ଡ ତାକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ବି ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ତାକୁ ରିଡ୍ୟୁସ୍ କରିବା ପାଇଁ ନାଇଟ୍ କର୍ଫ୍ୟୁ ଏସବୁ ଜୋରଦାରରେ ଚାଲୁଛି। ବଟ୍ ସମ୍ ଅଫ୍ ଦ ଏରିଆଜ୍ ଆମେ ପାଉଛୁ କି ଏତେ ଖରାପ ସିଚୁଏସନ୍ ହେଲେ ବି ମାର୍କେଟ ଏରିଆଜ୍ରେ ଓପନ୍ଲି ଲୋକ ଗାଇଡ଼ଲାଇନ୍ର ଭାଇଲେସନ୍ କରୁଛନ୍ତି। ୱି ଆର୍ ଟ୍ରାଇଂ ଟୁ ଇନ୍ଫୋର୍ସ ବଟ୍ ଲୋକଙ୍କୁ ବି ଏ ଭିତରେ ଆମକୁ ହେଲ୍ପ କରିବାକୁ ପଡ଼ିବ ଅନ୍ଲେସ୍ ସେମାନେ ମାସ୍କ ୱିୟରିଂ ସୋସିଆଲ୍ ଡିଷ୍ଟାନ୍ସିଂ ଆଉ ଟାଇମଲି ଟେଷ୍ଟିଂ ଏସବୁ କଥାକୁ ମାନିବେ ନାହିଁ। ଇଟ୍ ୱିଲ୍ ବି ଭେରି ଡିଫିକଲ୍ଟ ଟୁ ରିଡ୍ୟୁସ୍ ଦ କେସେସ୍। ସୋ ଆମେ ଅପିଲ୍ ବି କରୁଛୁ ଲୋକଙ୍କୁ କି ଆପଣମାନେ ଫାର୍ଷ୍ଟ ଫେଜ୍ରେ ଯେମିତି ଆମକୁ ହେଲ୍ପ କରିଥିଲେ ସେମିତି ପୁଣି ଆପଣଙ୍କୁ ଆମକୁ ସହଯୋଗ କରିବା ଦରକାର। ଯେଉଁ ଡିସିପ୍ଲିନ୍ ଅଛି ଏ ସେକେଣ୍ଡ ଫେଜ୍ରେ କେତେ ଜାଗାରେ ଦେଖାଯାଉ ନାହିଁ। ଆମେ ଫାର୍ଷ୍ଟ ଫେଜ୍ରେ ଯେମିତି ଆମର ସଚେତକ ଭଲେଣ୍ଟିୟର୍ସ ମାନେ ସବୁ ୱାର୍ଡ଼ରେ ଥିଲେ ସେମାନେ ଲୋକଙ୍କୁ ଜାଗରୁକ କରୁଥିଲେ ବୁଝାଉଥିଲେ ସେ ପୁରା ପ୍ରସେସ ବି ଆମେ କରୁଛୁ। ଆମେ କେତେ ଜାଗାରେ ସହଯୋଗ ପାଉଛୁ କିନ୍ତୁ ଏସ୍ପେସିଆଲି ମାର୍କେଟ ଏରିଆଜ୍ରେ ୱି ଆର୍ ନଟ୍ ଗେଟିଂ ହେଲ୍ପ ରିକ୍ୱାର୍ଡ଼। ଏ ବଢ଼ିଆ ସିଚୁଏସନ୍ରେ ରହିଲେ ଆମକୁ ଟିକି ଟିକି କିଛି ଆଉ ବି କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ଆଉ ଆମେ ଅଧିକା ଅଧିକା ନମ୍ବର ସିଲିଂ ହେଉ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ୍ ହେଉ ତାହାକୁ ଆମେ ଷ୍ଟେପ୍ସ ନେବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ। ସେକେଣ୍ଡଲି ଆଇ ୱିଲ୍ ରିକ୍ୱେଷ୍ଟ ଦ୍ୟାଟ ଟାଇମଲି ଟେଷ୍ଟିଂ ଇଜ୍ ଅଲ୍ସୋ ଭେରି ଇମ୍ପୋର୍ଟାଣ୍ଟ। ଆମେ ଗୁଡ଼ାଏ କେସ୍ରେ ଦେଖୁଛୁ କି ଲୋକଙ୍କ ପାଖରେ ଫିଭର୍ ଅଛି ସେମାନେ ଟେଷ୍ଟ କରୁନାହାନ୍ତି। ସୋ ଆମର ଭୁବନେଶ୍ୱରରେ ତ ପ୍ରାଇଭେଟ୍ ଲ୍ୟାବ୍ସ ଗଭର୍ଣ୍ଣମେଣ୍ଟରେ ଯେଉଁ ଫେସିଲିଟି ଅଛି ସବୁ ଜାଗାରେ ଟେଷ୍ଟିଂ ଅଛି। ସୋ ସବୁମାନଙ୍କୁ ରିକ୍ୱେଷ୍ଟ ଅଛି ସବୁମାନେ ଟେଷ୍ଟିଂ ଟାଇମଲି କରାଇବେ। ରିଗାର୍ଡ଼ିଂ ଦ କରେଣ୍ଟ ସିଚୁଏସନ୍ ହ୍ୟାଣ୍ଡେଲିଂ ୱିଥ୍ ଦ ଟ୍ରିଟମେଣ୍ଟ ଯଦି ଆମେ ଦେଖିବା ଆମ ପାଖରେ ପାଖାପାଖି 3000 ବେଡ୍ସ ଅଛି କରେଣ୍ଟଲି ଭୁବନେଶ୍ୱରରେ ଯାହାକୁ ଆମେ ନେକ୍ସଟ 10 ଡେଜ୍ ଭିତରେ ଟାର୍ଗେଟ୍ ରଖିଛୁ ସ୍କେଲ୍ ଅପ୍ କରିକରି 3000 ବେଡ୍ କରିବା ପାଇଁ ଟାର୍ଗେଟ୍ ରଖା ହେଇଛି। ମିନ୍ ୱାଇଲ୍ ଯେଉଁ ଆମର 3000 ବେଡ୍ ଅଛି ସେଠି ପାଖାପାଖି 50% ବେଡ୍ସ ଆର୍ ଅକୁପାଇଡ଼। ଆଉ ଆମେ କମ୍ଫର୍ଟେବଲି ଯେତେ ଜଣେ ହସ୍ପିଟାଲାଇଜେସନ୍ ଦରକାର ଅଛି ତାଙ୍କୁ ଆମେ କରୁଛୁ ସେ ଦିଗରେ କିଛି ପ୍ରୋବ୍ଲେମ୍ ଆମକୁ ଦେଖାଯାଉନି। ବାକି 85% ମୋର୍ ଦେନ୍ 85% ଆଇ ୱୁଡ଼୍ ସେ ଲୋକ ଆମର ଅଛନ୍ତି ହୋମ୍ ଆଇସୋଲେସନ୍ରେ ଯାହାକୁ ବି ଆମେ ମେଡ଼ିକାଲ କିଟ୍ ଆଉ ଏସେନ୍ସିଆଲ ମେଡ଼ିସିନ୍ସ ଲାଇକ୍ ଫେରି ଫେରେଭିର୍ ବି ଆମେ ତାଙ୍କୁ ସପ୍ଲାଇ କରୁଛୁ। ସୋ ପ୍ରେଜେଣ୍ଟଲି ସିନାରିଓ ଇଜ୍ ଅଣ୍ଡର କଣ୍ଟ୍ରୋଲ୍ ଆଣ୍ଡ ୱି ଆର୍ ପ୍ରିପେୟରିଂ ଫର୍ ଦ ୱାର୍ଷ୍ଟ ସିନାରିଓ ଅଲ୍ସୋ। କିନ୍ତୁ ଆପଣମାନଙ୍କର ସହଯୋଗ ଯେମିତି ମୁଁ କହିଲି ସୋସିଆଲ ଡିଷ୍ଟାନ୍ସିଂ ଆଉ ଏସବୁରେ ବହୁତ ନିହାତି ଦରକାର ଅଛି।